ସୋମବାର ବି ପଡୁଛି ଆଉ ଘର ଗାଁରୁ କି ବାପା ମା ଆସିଥିଲେ କିଛି ଯାହା ବି କିଛି ଟିକେ ହେଇଥାନ୍ତା ଯେହେତୁ ସେମାନେ ନାହାନ୍ତି ଆଉ ତ ସେ ମନା କଲେ କି କେହି ନାହାନ୍ତି ଆଉ ଏକାଟିଆ କ'ଣ ମନେଇବା ସେଥିପାଇଁ କି ଆଉ କିଛି ବି ମନେଇନି ତ ଏବେ ଆମେ ବାହାରିଛେ ଗୋଟେ ଜାଗାକୁ ଯିବା ତ ଆସିସାରେ ସେତେବେଳେ ମୁଁ ଆପଣଙ୍କୁ ଜଣେଇବି କୁଆଡ଼େ ଯାଉଛେ କାହିଁକି ଯାଇଥିଲେ ଆସିବା ପରେ ଦେଖେଇବି କ'ଣ କ'ଣ ସବୁ ହେଉଛି ଆମର ଆଜି ଆଉ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ହଜବେଣ୍ଡକୁ ମୁଁ ଆଉ ଏଥିରେ କିଛି ଗିଫ୍ଟ ଦେଇନାହିଁ ଆଗରୁ ତ ଗିଫ୍ଟ ଦେଇଥିଲି ଆଉ ତାପରେ ଏବେ ଏବେ ଆଉ କମିଯାଇଛି ନାହିଁ ଗିଫ୍ଟ ତ ଦେଖାଯାଉ ଆଜି ଆଉ କ'ଣ ସବୁ ଚାଲିଛି ତ ଆସିସାରେ ତାପରେ ମୁଁ ଆପଣଙ୍କ ସହିତ ପରେ କଥା ହେବି ତ ମୁଁ ଯେଉଁ କହୁଥିଲି କି ଆମେ ଯାଇଥିଲେ ବାହାରକୁ ଆଉ କ'ଣ ଆଣିଛେ ଆଜି ହେଲା ତାଙ୍କର ବର୍ଥଡେର ଗିଫ୍ଟ କିନ୍ତୁ ଜିନିଷଟା ମୋ ପାଇଁ କି ତାଙ୍କର କିଛି ଦରକାର ନାହିଁ ଫିର୍ ବି କ୍ରେଡ଼ିଟ୍ଟା ତାଙ୍କର ଆଉ ଆମର ନୂଆ ଫ୍ରିଜ୍ ଆସିଲା 8 ବର୍ଷ ହେବ ତ ସେଇ ଛୋଟ ଫ୍ରିଜ୍ଟା ତ ଚଳୁଥିଲେ ଆମେ ଏଇଠି ଯେଉଁ ଛୋଟ ଫ୍ରିଜ୍ଟା ଅଛି ସେଇଟା ଏଇଠି ବସିଥିଲା ଏବେ ନୂଆ ଫ୍ରିଜ୍ ଆଣିବାର ତ ଏଇଟା ଏଇଠି ବସିଯାଇଛି ତ ଆପଣଙ୍କୁ ପୁରା ଦେଖେଇଦେବି ଭଲକି କେମିତି କ'ଣ ଏଇଟା ତ ବାପା ଟିକେ ରାଜି ନଥିଲେ ବଡ଼ ଫ୍ରିଜ୍ ଆଣିବା ପାଇଁ କେତେ ବଡ଼ ଆଉ ଟିକେ ଛୋଟ ଛୋଟ ଫ୍ରିଜ୍ କହୁଥିଲେ ଏକରେ କହିଲେ କି ତୋ ହାତ ପାଇବୁନି କାହିଁକି ତୋ ହାଇଟ୍ ଅନୁସାରେ ହିଁ ଫ୍ରିଜ୍ଟା ଆଣିବୁ ଏମିତି ହିଁ କହୁଥିଲେ ଯାହା ବି ହଉ ତାଙ୍କ ବର୍ଥଡେ ହିସାବର ଗିଫ୍ଟଟା ତାଙ୍କୁ ମିଳିଛି କାହିଁକିନା ଡାଡ଼ି ତାଙ୍କୁ ଥରେ ଗିଫ୍ଟ ଦେଇଥିଲେ ଏସି ତାଙ୍କ ଜନ୍ମଦିନ ଥରେ ଏସି ହିଁ ଆଣିଥିଲେ ଆଉ ଏଥର ଜନ୍ମଦିନ ଡାଡ଼ି ଖାଲି ତୁମକୁ ଥଣ୍ଡା ଥଣ୍ଡା ଜିନିଷ ଗୁଡ଼ା ଦେଉଛନ୍ତି ଆଉ ତ ଆପଣମାନେ ଆଉ ତ ଆଜି ଆମେ କିଛି ବର୍ଥଡେର କରିନେ ମୁଁ କେବଳ କ୍ଷୀରି କରିଥିନି ଆଉ ଟିକେ ପିଠା କରିଥିନି ଆଉ କିସ କରିଥିନି ତଡ଼କା ରୁଟି ଏମିତି ଆଉ ସେଇଟା ସବୁ କିଛି ସେୟାର କରିପାରିଲିଣି ବ୍ୟସ୍ତ ଭିତରେ କାହିଁକିନା ଯାଇଥିଲେ ତ ମାର୍କେଟ ଆମେ ଆଣିବା ପାଇଁ ଆଗରୁ ତ ଦେଖିକି ଆସିଥିଲେ ଫିର୍ ବି ଫାଇନାଲ୍ ହେଇନଥିଲା କେଇଟା ଆଣିବା ତ ଆଜି ଯେହେତୁ ଡାଡ଼ି କହିଲେ କି ଏଇଟା ତୁମର ଯଦି ମନ କରୁଛ ଯାଇକି ଆଜି ନେଇକି ଆସ ଯେହେତୁ ଜେଜେର ବାପାର ବି ଟାଇମ୍ ହେବନି ଆଉ ସେପାଇଁକି ଆଜି ଯାଇକି ନେଇକି ଆସିଥିଲି ଆଉ ଯେହେତୁ ମନେ ରହିବ ସବୁଦିନ ଯେ ଆମେ ଗୋଟେ ଜିନିଷ ଆଣିଲେ ତାଙ୍କର ବର୍ଥଡେର ଟାଇମ୍ରେ ଆଉ ଫେରେ ଆଗକୁ ବି ଆଉ ଗୋଟେ ଜିନିଷ ଆସିବାର ଅଛି ତ ସେଟା ଏବେ କହିବିନି ତ ସସ୍ପେନ୍ସ ରହିଲା ତ ଯେବେ ଆସିବ ସେଇଟା ମୁଁ ଆପଣଙ୍କୁ ଜଣେଇବି ନିହାତି ତ ଆପଣମାନଙ୍କୁ ଆମର ଫ୍ରିଜ୍ଟି କେମିତି ଲାଗିଲା ଆଉ ବର୍ଥଡେ ଗିଫ୍ଟ ଏଇଟା କହିତେ ଗଲେ ତ ଫ୍ରିଜ୍ ଚଏସ୍ କରିଛନ୍ତି ସିଏ କଲର୍ ବି ସେ ଚଏସ୍ କରିଛନ୍ତି ମୁଁ କିଛି ବି କରିନି ମୋର ଖାଲି ବଡ଼ ଫ୍ରିଜ୍ ଦରକାର ଥିଲା
ବହୁତ ଭିଡ଼ିଓ ଷ୍ଟାର୍ଟ କରିଛି କାହିଁକି ନା ଆଉ ରାତିରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି ଭାବିଲି କି ଆଜି ସକାଳୁ ହଉ ସେଇଟା ଆପଣ ସେୟାର କରିଦେବା ଆଉ ଏବେ ମୁଁ କାଟିପାରିବି ଏଠି ଯାଇ ଏବେ ଯିବି ଯୋଜନକୁ ସ୍କୁଲ ଆଣିବା ପାଇଁ କାଲି ତ କହିଥିଲି କି ଆମର ଯେଉଁ ଫ୍ରିଜ୍ଟା ଆସିଛି ବହୁତ ଖରାପ ବି ହେଇଯାଉଥିଲା ଜିନିଷ କିଛି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ତ ଆଜି ଆଉ କାଲି ଆଉ ବାପା ମା ଆସିପାରୁନଥିଲେ କିନ୍ତୁ ଆସିବା ପାଇଁ ଆଉ ଯେହେତୁ କେହି ନଥିଲେ ସେଥିପାଇଁ କି ଆମେ କିଛି ବି ଗଲେ କେକ୍ ଫେକ୍ କାଟିଲେନି ସେଟା ତମକୁ କହିଛି ଆପଣ କେକ୍ କାଟିପାରିଲେନି ଭଲ ଲାଗିଲାନି ତ ଏବେ ଆଜି ଆସିବ ବାପା ମା ତ କିଛି କେକ୍ କଟା ହୁଏ ତା'ପରେ ଯୋଜନର ବାପା ବି ମାନେ ଜାଣିଥିଲେ ଯେ କେକ୍ କଟେଇକି ଆଡ୍ରେସ୍ଟା ମାନେ ଆମେ ବଡ଼ ହେଲେଣି ଆମର ଛୁଆ ହେଲାଣି ତ ଆମେ ଆଉ କ'ଣ କେକ୍ ଖାଇବୁ ତ ତାଙ୍କର ତ ମୋ ମନେ ହେଲା ଏଇଟା ଆଉ ସେଥିପାଇଁ କି ତାଙ୍କର ଇଚ୍ଛା ନଥିଲା ମୁଁ ଚୁଟିକୁ ନେଇକି ଆସିସାରେ ତା'ପରେ ମୁଁ ସହିତ ବହୁତ ଚିନ୍ତା କରିଛି।